ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ ଯୋଡ଼ି ହୋଇଛନ୍ତି ପୂର୍ବତନ ବରିଷ୍ଠ ପୁଲିସ ଅଧିକାରୀ। ଶ୍ରୀଯୁକ୍ତ ତ୍ରିପାଠୀ, ଇଏ ସିରିୟସ୍ ମିସ୍କଣ୍ଡକ୍ଟ ଡ୍ୟୁଟିରେ ଜଣେ ମହିଳାଙ୍କ ଘରକୁ ଯିବା, ତାଙ୍କୁ ଧମକେଇବା, ତାଙ୍କ ସ୍ୱାମୀଙ୍କୁ ମାଡ଼ ମାରିବା, ଇଏ ସିରିୟସ୍ ମିସ୍କଣ୍ଡକ୍ଟ? ନିଶ୍ଚିତ ଭାବେ ମିସ୍କଣ୍ଡକ୍ଟ, ନିଶ୍ଚିତ ଭାବରେ ମିସ୍କଣ୍ଡକ୍ଟ। କେବଳ ସେ ଯେ ପୋଲିସ ଅଫିସରଙ୍କ ଘରେ ପଶିଛନ୍ତି ଏକଥା ନୁହଁ, ଯଦି ସାଧାରଣ ଲୋକଙ୍କ ଘରେ ପଶିକିରି ଏ ପ୍ରକାର ବ୍ୟବହାର କିଏ କିଏ କରିଥାନ୍ତା, ଯେକୌଣସି ବ୍ୟକ୍ତି କରିଥାନ୍ତା, ତା ନିଶ୍ଚିତ ଭାବରେ ମିସ୍କଣ୍ଡକ୍ଟ। ଏବଂ ପର୍ଟିକୁଲାରଲି ପୋଲିସ ଅଫିସର, ସରକାରୀ କର୍ମଚାରୀ ଯେଉଁମାନେ ଏ କାର୍ଯ୍ୟ କରୁଛନ୍ତି, ଏପରି କରିବାଟା ଗୋଟେ ସିରିୟସ୍ ମିସ୍କଣ୍ଡକ୍ଟ ତାଙ୍କ ପାଇଁ, ଏଥିରେ ସନ୍ଦେହ ନାହିଁ। ମୁଁ ଦୁଃଖ ପ୍ରକାଶ କରୁଛି ଯେ ଜଣେ ସିନିୟର ପୋଲିସ ଅଫିସର ହେଇକରି ଏପରି କିପରି କାର୍ଯ୍ୟ କଲେ, ଏପରି କାର୍ଯ୍ୟ ଅତ୍ୟନ୍ତ ଅଶୋଭନୀୟ ଏବଂ ଅତ୍ୟନ୍ତ ନିନ୍ଦନୀୟ। ଯଦି ସେ ଏ କଥା କରିଥାନ୍ତି, ମୁଁ ତ ଜାଣିନି, ଆପଣମାନେ କହୁଛନ୍ତି ତାକୁ ନେଇକରି ମୁଁ କହୁଛି, କିନ୍ତୁ ଏହା ଅତ୍ୟନ୍ତ ନିନ୍ଦନୀୟ। ଏବଂ ଜଣେ ସିନିୟର ପୋଲିସ ଅଫିସର, ତାକୁ ଜୁନିୟର ପୋଲିସ ଅଫିସର, କୌଣସି ପୋଲିସ ଅଫିସର ପାଖରୁ ଏ ପ୍ରକାର କାର୍ଯ୍ୟ ଆଦୌ ଗ୍ରହଣୀୟ ନୁହଁ। ତେଣୁ ଏକୁ ନିନ୍ଦା କରିବା ସଙ୍ଗେ ଏହା ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ହେବାକୁ ହେବା ଉଚିତ। କାହିଁକି ମୁଁ ଶୁଣିବାକୁ ପାଇଲି ଆପଣମାନଙ୍କ ମାଧ୍ୟମରେ ଯେ ଏଇ କାର୍ଯ୍ୟ ପାଇଁ ତାଙ୍କର ସେ ଯୋଉ ମହିଳା ଇନ୍ସପେକ୍ଟର, ସେ ଗୋଟିଏ ଏଫଆଇଆର ଦାୟର କରିଛନ୍ତି। ଏଫଆଇଆର ଅନୁଯାୟୀ ତାଙ୍କ ବିରୁଦ୍ଧରେ ଇଏ ହେଇଛି, ଅପରାଧ ମାମଲା ରୁଜୁ ହେଇଛି। ସେ ଅପରାଧ ମାମଲାର ବର୍ତ୍ତମାନ ତଦନ୍ତ ହେଉଛି ଏବଂ ତାକୁ ସସ୍ପେଣ୍ଡ କରିବାକୁ ମଧ୍ୟ ରାଜ୍ୟପାଳ, ଆମର ଯେଉଁ ପଦ୍ଧତି ଅଛି ସେଇ ପଦ୍ଧତି ଅନୁଯାୟୀ ଜଣେ ଆଇପିଏସ୍ ଅଫିସର, ଜଣେ ଆଇଏଏସ୍ ଅଫିସର କି ଏମାନେ ଯଦି କୌଣସି ଦର୍ତ୍ତବ୍ୟ ଅପରାଧରେ ଇନଭଲ୍ଭ ହୁଅନ୍ତି, ତାଙ୍କୁ ସସ୍ପେଣ୍ଡ କରିବାକୁ ହେଲେ ଯେଉଁ ପଦ୍ଧତି ଅଛି ସେ ପଦ୍ଧତିକୁ ମଧ୍ୟ ଗ୍ରହଣ କରାଯାଏ। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପର୍ଟିକୁଲାରଲି ସସ୍ପେଣ୍ଡ ହେବା ପାଇଁ ଅର୍ଡର୍ ଆସିଲାଣି ବୋଲି ଆପଣମାନେ କହୁଛନ୍ତି, ଆସିବା ମଧ୍ୟ ଉଚିତ। ଏବଂ ପରେ ମଧ୍ୟ ଚାର୍ଜସିଟ୍ ହେବ, ଯଦି କେସ୍ ଉପଯୁକ୍ତ ଭାବରେ ତଦନ୍ତ ହୋଇ ବାକି ପ୍ରମାଣ ଅନୁସାରେ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ହେଇଛି ତା ଯଦି ପ୍ରମାଣ ଡିପାର୍ଟମେଣ୍ଟାଲ ଆକ୍ସନ କ'ଣ ନିଆଯାଇ ପାରେ? ଡିପାର୍ଟମେଣ୍ଟାଲ ଆକ୍ସନ, ଇଏ ତ ସବୁଠୁ ବଡ ଆକ୍ସନ ହେଲାଣି, ଏଫଆଇଆର ହେଇକିରି ତା ବିରୁଦ୍ଧରେ କ୍ରିମିନାଲ ହେଲା, ତାପରେ ତ ପ୍ରୋସିଡିଂ ହବ। ଡିପାର୍ଟମେଣ୍ଟାଲ ଆକ୍ସନ ହେଲା ପ୍ରୋସିଡିଂ, ପ୍ରୋସିଡିଂରେ ବି ଆମେ ସରକାର ତାକୁ ରିମୁଭ କରିପାରିବେ ଚାକିରିରୁ। ଆଉ ଡିପାର୍ଟମେଣ୍ଟ ଅପରାଧ ଯୋଗୁଁ ଅଭିଯୋଗ ହେଇଛି, ତା ଦେହରେ ପ୍ରମାଣ ହେଲେ ତାକୁ ଜେଲ୍ ହବ, କୋର୍ଟରେ ବିଚାର ହେଲେ ଆଜ୍ଞା। ଆଉ ତାକୁ ଅଧିକା କ'ଣ ହେଇପାରେ? ଆଉ ତ କିଛି ହେଇପାରିବନି, ତାକୁ ତ କାହିଁକି ତା ମୁଣ୍ଡ କାଟ କରିପାରିବେନି। ତ ତାକୁ ଯାହା ଆଇନ, ଆମ ଦେଶର ଆଇନ ଅଛି, ଯଦି ଚାର୍ଜସିଟ୍ ହବ, ଚାର୍ଜସିଟ୍ରେ ତାକୁ କୋର୍ଟରୁ ବିଚାର ହବ, କୋର୍ଟରେ ବିଚାର କରି ଯାହା ଜଜମେଣ୍ଟ ଜଜ୍ ଯେମିତି ଆପଣ କହୁଛନ୍ତି ଡିପାର୍ଟମେଣ୍ଟାଲ ଆକ୍ସନ କ'ଣ ନିଆଯାଉଛି, ଚାର୍ଜସିଟ୍ କ'ଣ ଫ୍ରେମ୍ କରାଯାଉଛି, କୋର୍ଟରୁ କ'ଣ ନିଷ୍ପତ୍ତି ଆସୁଛି, ନିହାତି ଭାବରେ ତା ଉପରେ ନଜର ରହିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।